ଚନ୍ଦନପୁର ନାମକ ଗୋଟିଏ ଗାଁରେ ହରି ନାମରେ ଜଣେ ମାଛବାଲା ରହୁଥିଲା। ସେ ପ୍ରତ୍ୟେକ ଦିନ ସକାଳେ ନଦୀକୁ ଯାଇ ମାଛ ଧରୁଥିଲା, ଆଉ ତାପରେ ସେ ମାଛ ଗୁଡ଼ିକୁ ନେଇ ବଜାରରେ ବିକ୍ରି କରୁଥିଲା। ହରି ବହୁତ ପରିଶ୍ରମୀ ଓ ସଚ୍ଚୋଟ ବ୍ୟକ୍ତି ଥିଲା। ତାର ମାଛ ଗୁଡ଼ିକ ତାଜା ହୋଇଥିବାରୁ ସବୁ ଲୋକ ତା ପାଖରୁ ମାଛ କିଣୁଥିଲେ। ହରିର ଘର ପାଖରେ ଆଉ ଜଣେ ସନିଆ ନାମରେ ମାଛବାଲା ରହୁଥିଲା। ସନିଆ ବହୁତ ଅଳସୁଆ ଓ ଲୋଭୀ ପ୍ରକୃତିର ବ୍ୟକ୍ତି ଥିଲା। ସେ ସବୁବେଳେ ଶୋଇ ଶୋଇ କିପରି ଧନୀ ହେବ ସେ ବିଷୟରେ ସ୍ୱପ୍ନ ଦେଖୁଥିଲା। ତାର ଯେବେ ବି ମନ ହେଉଥିଲା, ସେ ଯାଇ ନଦୀରୁ ମାଛ ଧରୁଥିଲା ଓ ସେ ମାଛକୁ 2 ଦିନ ଧରି ବିକ୍ରି କରୁଥିଲା। ମାଛ ବାସି ହୋଇଥିବା କାରଣରୁ ଲୋକମାନଙ୍କୁ ମାଛର ସ୍ୱାଦ ଆଦୌ ଭଲ ଲାଗୁନଥିଲା। କେହି ବି ଲୋକ ତା ପାଖରୁ ମାଛ କିଣୁନଥିଲେ। ହରି ପାଖରୁ ସମସ୍ତେ ମାଛ କିଣୁଥିବାର ଦେଖି ତାକୁ ବହୁତ ରାଗ ଲାଗୁଥିଲା। ଦିନେ ସନିଆ ତା ଘରେ ବସି ଚିନ୍ତା କଲା। ଆରେ, ଯଦି ମୋ ବେପାର ଏମିତି ଚାଲିବ, ତାହେଲେ ମୁଁ କିପରି ଧନୀ ହେବି? ସେ ଏମିତି ଭାବୁ ଭାବୁ ହଠାତ୍ ତା ମୁଣ୍ଡରେ ଗୋଟିଏ ଦୁଷ୍ଟ ବୁଦ୍ଧି ପଶିଲା। ସେ ତା ପରଦିନ ସକାଳେ ନଦୀରୁ ମାଛ ଧରି ଘରକୁ ଆଣିଲା। ଆଉ ସେ ମାଛ ଗୁଡ଼ିକରେ ସନିଆ ପମ୍ପ ଦ୍ୱାରା ପବନ ଭରିବାକୁ ଲାଗିଲା, ଯାହା ଫଳରେ ମାଛ ଗୁଡ଼ିକ ବଡ଼ ବଡ଼ ହୋଇଗଲେ। ଆଉ ତାପରେ ସନିଆ ସେ ମାଛ ଗୁଡ଼ିକୁ ନେଇ ବଜାରରେ ବିକ୍ରି କରିବାକୁ ଲାଗିଲା। ମାଛ ନିଅନ୍ତୁ ବାବୁ, ମାଛ, ବଡ଼ ବଡ଼ ମାଛ। ଗୋଟିଏ ମାଛ ମାତ୍ର 200 ଟଙ୍କା। ମାଛ ଗୁଡ଼ିକ ବଡ଼ ବଡ଼ ଓ କମ୍ ଟଙ୍କା ହୋଇଥିବା କାରଣରୁ ଲୋକମାନେ ସାଙ୍ଗେ ସାଙ୍ଗେ ସବୁ ମାଛ କିଣି ନେଇଗଲେ। ସନିଆ ପ୍ରତ୍ୟେକ ଦିନ ବଡ଼ ବଡ଼ ମାଛ ବିକ୍ରି କରୁଥିଲା। ଲୋକମାନେ ମଧ୍ୟ ବଡ଼ ମାଛ ଲୋଭରେ ସନିଆ ପାଖରୁ ମାଛ କିଣୁଥିଲେ। ହେଲେ ଲୋକମାନେ ଯେମିତି ଘରେ ନେଇ ମାଛ କାଟୁଥିଲେ, ସେ ମାଛ ଗୁଡ଼ିକ ସାନ ହୋଇଯାଉଥିଲା। ଏମିତି କ'ଣ ପାଇଁ ହେଉଛି, କେହି ଜାଣିପାରୁନଥିଲେ। ସେପଟେ ସନିଆ କିଛି ଦିନ ଭିତରେ ମାଛ ବିକ୍ରି କରି ବହୁତ ଟଙ୍କା ରୋଜଗାର କଲା। ଦିନେ ହରି ସନିଆକୁ ଏତେ ବଡ଼ ବଡ଼ ମାଛ ବିକ୍ରି କରୁଥିବାର ଦେଖି ଭାବିଲା, ଆରେ, ନଦୀରେ ତ ଏତେ ବଡ଼ ମାଛ ନାହିଁ, ହେଲେ ସନିଆ ଏତେ ବଡ଼ ମାଛ ଆଣୁଛି କେଉଁଠୁ? ସେ ଏମିତି ଚିନ୍ତା କରି ସନିଆ ଉପରେ ନଜର ରଖିବା ଆରମ୍ଭ କଲା। ଦିନେ ସନିଆ ମାଛ ଗୁଡ଼ିକରେ ପବନ ଭରୁଥିବା ସମୟରେ ହରି ଏସବୁ ଲୁଚି ଦେଖିଲା। ସେ ସାଙ୍ଗେ ସାଙ୍ଗେ ଯାଇ ଗାଁ ମୁଖିଆ ଓ ଲୋକମାନଙ୍କୁ ସବୁ କହିଦେଲା। ସେମାନେ ସମସ୍ତେ ସନିଆ ଘରକୁ ଗଲେ ଓ ସନିଆ ମାଛ ଗୁଡ଼ିକରେ ପବନ ଭରୁଥିବାର ଦେଖିଲେ। ଗାଁ ଲୋକେ ରାଗି ସନିଆକୁ ବହୁତ ମାରିଲେ। ସନିଆ ସମସ୍ତଙ୍କ ଆଗରେ ଭୁଲ ମାଗିଲା। ମୁଁ ଲୋଭରେ ପଡ଼ି ଏସବୁ କାମ କରୁଥିଲି। ମୋର ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅନ୍ତୁ। ମୁଁ କେବେ ବି ଏମିତି କାମ କରିବିନି। ଗାଁ ଲୋକେ ସନିଆକୁ ଗାଁରୁ ବାହାର କରିଦେଲେ। ଗାଁ ମୁଖିଆ ହରିର ବୁଦ୍ଧିକୁ ମଧ୍ୟ ପ୍ରଶଂସା କଲେ। ଏମିତି ହରି ପୂର୍ବ ଭଳି ମାଛ ବିକ୍ରି କରି ଖୁସିରେ ରହିଲା।